ଗୁଜରାଟ ଉପକୂଳ ଛୁଇଁବ ମହାବାତ୍ୟା ତାଉତେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପବନର ବେଗ ଘଣ୍ଟା ପ୍ରତି 120 ରୁ 200 କିଲୋମିଟର ରହିପାରେ। ଆରବ ସାଗର ଉପରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ଅତ୍ୟନ୍ତ ଭୟଙ୍କର ବାତ୍ୟାର ରୂପ ନେଇସାରିଛି। ଆଉ ଏହାର ପ୍ରଭାବରେ ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହିତ ପବନ ଜାରି ରହିଛି। ବାତ୍ୟା ତାଉତେକୁ ଦୃଷ୍ଟିରେ ରଖି ଗୁଜରାଟ, ମହାରାଷ୍ଟ୍ର, କେରଳ ସହ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥିତିକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ମୁକାବିଲା ପାଇଁ ସଜାଗ ରହିଛନ୍ତି 50ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍। ଉଦ୍ଧାର କାର୍ଯ୍ୟ ପାଇଁ INS କୋଚିକୁ ନିୟୋଜିତ କରାଯାଇଛି। ଭାରତୀୟ ବାୟୁସେନା ମଧ୍ୟ ଆଲର୍ଟ ମୋଡ୍ରେ ରହିଛି। ସାମୁଦ୍ରିକ ଝଡ଼ ତାଉତେର ଭୟଙ୍କର ରୂପ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିଛି। ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ଅତ୍ୟନ୍ତ ଭୟଙ୍କର ବାତ୍ୟାର ରୂପ ନେଇସାରିଛି। ପ୍ରଭାବରେ ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହିତ ପବନ ଜାରି ରହିଛି। ବାତ୍ୟା ତାଉତେକୁ ଦୃଷ୍ଟିରେ ରଖି ଗୁଜରାଟ, ମହାରାଷ୍ଟ୍ର, କେରଳ ସହ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷାରେ ମୁମ୍ବାଇ ସ୍ଥିତି ବେହାଲ ହୋଇଛି। ମୁମ୍ବାଇ ସହ ଉତ୍ତର କୋଙ୍କଣ, ଥାଣେ ଓ ପାଲଘରରେ ପ୍ରବଳ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ରାସ୍ତାରେ ପାଣି ଜମିବା ସହ ତଳୁଆ ଅଞ୍ଚଳରେ ପାଣି ଭରିଛି। ମହାବାତ୍ୟା ସ୍ଥିତି ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନେକ ସ୍ଥାନରେ ପ୍ରବଳ ପବନରେ ଗଛ ଭାଙ୍ଗି ପଡ଼ିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ବାତ୍ୟା ପ୍ରଭାବରେ ଅଧିକ କ୍ଷୟକ୍ଷତି ଘଟିବା ଆଶଙ୍କା ଥିବାରୁ ଗୁଜରାଟର 18 ଜିଲ୍ଲାରେ ହାଇ ଆଲର୍ଟ ଜାରି ହେବା ସହ ସଜାଗ ରହିଛନ୍ତି 50ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍। ଏହା ସହିତ ଉଦ୍ଧାର କାର୍ଯ୍ୟ ପାଇଁ INS କୋଚିକୁ ନିୟୋଜିତ କରାଯାଇଛି। ଭାରତୀୟ ବାୟୁସେନା ମଧ୍ୟ ଆଲର୍ଟ ମୋଡ୍ରେ ରହିଛି। ଗୁଜରାଟ, ମହାରାଷ୍ଟ୍ର ଓ କେରଳରେ ତଟବର୍ତ୍ତୀ ମତ୍ସ୍ୟଜୀବୀଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାତ୍ୟା ତାଉତେ ପାଇଁ ଗୁଜରାଟରେ ଟିକାକରଣ କାର୍ଯ୍ୟକ୍ରମକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। କରୋନା ସଙ୍କଟର ମୁକାବିଲା ପାଇଁ ସଂଘର୍ଷ ଜାରି ରହିଥିବା ବେଳେ ବାତ୍ୟା ତାଉତେ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଜି ମିଡିଆ।